Good morning students. ମୁଁ ଆଶା କରୁଛି ତୁମେମାନେ ସମସ୍ତେ ବହୁତ ଭଲରେ ଥିବ। ପୂର୍ବ ଭିଡ଼ିଓରେ ଆମେମାନେ ତନ୍ତୁ ଜାତୀୟ ଫସଲ ଯେପରିକି କପା ଓ ଝୋଟ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେମାନେ ପାନୀୟ ଫସଲ ବିଷୟରେ ଆଲୋଚନା କରିବା। ଆରେ, ତୁମେମାନେ ତ ଭାବୁଥିବ, ଏଇଟା ପୁଣି କି ପ୍ରକାର ଫସଲ, ପାନୀୟ ଫସଲ? ଆଚ୍ଛା, ଶୁଣ ତାହେଲେ, ଏଇଟା କ'ଣ? ଏଇଟା ହେଉଛି ଯେଉଁ ଫସଲରୁ ଆମେ ଜୁସ୍, ଟି, କଫି ଏଇଗୁଡ଼ା ପାଉଛେ, ତାକୁ ପାନୀୟ ଫସଲ କୁହାଯାଏ। ତାହେଲେ ପାନୀୟ ଫସଲ ମଧ୍ୟରେ ଚାହା ଓ କଫି ମୁଖ୍ୟ ଅଟେ। ତୁମେମାନେ ସମସ୍ତେ ଚା, କଫି ପିଇଥିବ ନିଶ୍ଚୟ। ହଉ, ପୃଥିବୀର ପ୍ରାୟ ସବୁ ଦେଶରେ ଚାହା ଓ କଫିର ଚାହିଦା ଅଛି। ଆଜି ତାହେଲେ ପ୍ରଥମେ ଚାହା ବିଷୟରେ ଜାଣିବା। ପୃଥିବୀର ଅଧିକାଂଶ ଦେଶରେ ଚାହା ଏକ ପାନୀୟ ଦ୍ରବ୍ୟ ରୂପେ ବ୍ୟବହାର କରାଯାଇଥାଏ। ଏହା ଏକ ରୋପଣ କୃଷି। ତୁମମାନଙ୍କୁ ମୁଁ ଆଗରୁ କହିଥିଲି, ପାହାଡ଼ର ଗଡ଼ାଣିଆ ଅଂଶରେ ଧାଡ଼ି ଧାଡ଼ି କରି ଚାହା ଚାଷ କରାଯାଇଥାଏ। ଚାହା ଗଛର ଉପର କଅଁଳିଆ ପତ୍ରକୁ ଶୁଖାଇ ଚାହା ପ୍ରସ୍ତୁତ କରାଯାଏ। ଉଷ୍ମ ଓ ଆର୍ଦ୍ର ଜଳବାୟୁରେ ଚାହା ଚାଷ ଭଲ ହୁଏ। ଏହା କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଜଳବାୟୁରେ ବିଶେଷ ଭାବେ କରାଯାଇଥାଏ। ତାହେଲେ ଚାହା ଗଛ ଭଲ ବଢ଼ିବା ପାଇଁ କେତେ ତାପମାତ୍ରା ଦରକାର ନା, 20 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର ହେଲା। ଆଉ ବାର୍ଷିକ ହାରାହାରି ବୃଷ୍ଟିପାତ 150 ସେଣ୍ଟିମିଟରରୁ 200 ସେଣ୍ଟିମିଟର ଆବଶ୍ୟକ କରେ। ଗଛ ମୂଳରେ ପାଣି ଜମିଲେ ଚାହା ଗଛ ନଷ୍ଟ ହୋଇଯାଏ। ଏହି ଚାଷ ପାଇଁ ଅଧିକ ଶ୍ରମିକ ଆବଶ୍ୟକ ହୁଏ। ସର୍ବପ୍ରଥମେ ଚୀନରେ ଚାହା ପାନୀୟ ଦ୍ରବ୍ୟ ରୂପେ ବ୍ୟବହାର କରାଯାଉଥିଲା। ଇଂରେଜମାନଙ୍କ ଦ୍ୱାରା 1829 ଖ୍ରୀଷ୍ଟାବ୍ଦରେ ଆମ ଦେଶରେ ଉତ୍ତର ପୂର୍ବ ଅଞ୍ଚଳର ପାର୍ବତୀୟ ଗଡ଼ାଣିଆ ଭାଗରେ ଚାହା ଚାଷ କରାଗଲା। ସେତେବେଳେ ଏହା ଆସାମ ଚାହା ରୂପେ ପରିଚିତ ଥିଲା। ଚୀନ ଓ ଭାରତ ବ୍ୟତୀତ ଶ୍ରୀଲଙ୍କା, କେନିଆ, ବାଂଲାଦେଶ, ତାଇୱାନ, ଇଣ୍ଡୋନେସିଆ, ଆର୍ଜେଣ୍ଟିନା ପ୍ରଭୃତି ଦେଶମାନଙ୍କରେ ଚାହା ଚାଷ କରାଯାଉଅଛି। ତାହେଲେ ତୁମେମାନେ ଜାଣିଲ ପୃଥିବୀର କେଉଁ କେଉଁ ଦେଶରେ ସବୁ ଚାହା ଚାଷ କରାଯାଉଛି। ତାହେଲେ ଭାରତରେ କେଉଁଠି କରାଯାଉଛି ନା, ଭାରତର ଆସାମ ଓ ପଶ୍ଚିମବଙ୍ଗର ଦାର୍ଜିଲିଂ ପାର୍ବତୀୟ ଅଞ୍ଚଳରେ ଅନେକ ଚାହା ବଗିଚା ସବୁ ଅଛି। ଦକ୍ଷିଣ ଭାରତର ନୀଳଗିରି ଓ କେରଳରେ ଚାହା ଚାଷ କରାଯାଏ। ଏହା ଭାରତର ଏକ ପ୍ରଧାନ ପଣ୍ୟ ଦ୍ରବ୍ୟ। ଭାରତୀୟ ଚାହାର ବିଦେଶରେ ବିଶେଷ ଚାହିଦା ଥିବାରୁ ବିଦେଶମାନଙ୍କୁ ରପ୍ତାନି କରାଯାଏ। କେଉଁ କେଉଁ ଦେଶକୁ ରପ୍ତାନି କରାଯାଏ? ଗ୍ରେଟ୍ ବ୍ରିଟେନ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ଅଷ୍ଟ୍ରେଲିଆ ପ୍ରଭୃତି ଦେଶମାନଙ୍କୁ ଚା ରପ୍ତାନି କରାଯାଏ। ଆଜିକାଲି ଓଡ଼ିଶାର କଳାହାଣ୍ଡି, କୋରାପୁଟ, କେନ୍ଦୁଝର ଓ କନ୍ଧମାଳ ଜିଲ୍ଲାରେ ଚାହା ଚାଷ କରାଯାଉଅଛି। ତାହେଲେ ତୁମେ ଚା ବିଷୟରେ ବହୁତ କିଛି ଜାଣିଲ। ଚାହା କାହିଁକି ଗଡ଼ାଣିଆ ଅଂଶରେ ଚାଷ କରାଯାଉଛି ଜାଣିପାରିଲ ତ? ପାହାଡ଼ର ଗଡ଼ାଣିଆ ଅଂଶରେ, କାରଣ ଯଦି ବର୍ଷା ହେବ, ସେତେବେଳକୁ କ'ଣ ହେବ? ଚା ଗଛ ମୂଳରେ ପାଣି ଜମିଲେ ଚା ଗଛ ନଷ୍ଟ ହେଇଯିବ। ସେଇଥିପାଇଁ ପାହାଡ଼ର ଗଡ଼ାଣିଆ ଅଂଶରେ ଧାଡ଼ି ଧାଡ଼ି କରିକି ଚାହା ଚାଷ କରାଯାଇଥାଏ। ବର୍ତ୍ତମାନ କଫି ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲେମାନେ, କଫିର ଗୁଣ କିପରି ଜଣାପଡ଼ିଲା, ସେଇ ବିଷୟରେ ମୁଁ ତୁମକୁ କହୁଛି। 850 ଖ୍ରୀଷ୍ଟାବ୍ଦରେ ଆରବୀୟ ପଶୁପାଳକ କାଲଦି କଫି ଗଛର ପତ୍ର ଖାଉଥିବା ନିଜର ପଶୁମାନଙ୍କଠାରେ ଏକ ଅଦ୍ଭୁତ ଆଚରଣ ଲକ୍ଷ୍ୟ କଲେ। କୌତୂହଳବଶତଃ ସେହି ଗଛର ଫଳକୁ କାଲଦି ନିଜେ ଚାଖିଲେ। ଚାଖିଲା ପରେ କାଲଦିଙ୍କ ମନରେ ଏକ ନୂତନ ଉନ୍ମାଦନା ଅନୁଭବ କଲେ। ଏହାପରେ ସାରା ପୃଥିବୀରେ କଫିର ଗୁଣ ଜଣାପଡ଼ିଲା। ତାହେଲେ କଫି ମଧ୍ୟ ଚାହା ପରି ଏକ ପାନୀୟ ଦ୍ରବ୍ୟ ଅଟେ। ଏହା ମଧ୍ୟ କ୍ରାନ୍ତିମଣ୍ଡଳର ରୋପଣ କୃଷି ଅଟେ। କଫି ଫସଲ ପାଇଁ ଉଷ୍ମ ଓ ଆର୍ଦ୍ର ଜଳବାୟୁ ଏବଂ ନିଗିଡ଼ା ମାଟି ଦରକାର। ତାପମାତ୍ରା କେତେ ଦରକାର? 18 ଡିଗ୍ରୀରୁ 28 ଡିଗ୍ରୀ ସେଲସିୟସ୍ ତାପମାତ୍ରା। ବାର୍ଷିକ ହାରାହାରି ବୃଷ୍ଟିପାତ 150 ସେଣ୍ଟିମିଟରରୁ 200 ସେଣ୍ଟିମିଟର। ସମୁଦ୍ର ପତନ ଠାରୁ 350 ମିଟରରୁ 1830 ମିଟର ଉଚ୍ଚତାରେ ଥିବା ଗଡ଼ାଣିଆ ସ୍ଥାନମାନଙ୍କରେ କଫି ଚାଷ କରାଯାଏ। ଲାଭା ମୃତ୍ତିକା, ଦୋରସା ଓ ବାଲିଆ ମାଟିରେ କଫି ଚାଷ ଭଲ ହୁଏ। ଟାଣ ଖରା ଅପେକ୍ଷା କଫି ଚାଷ ହାଲକା ଛାଇ ଦରକାର କରେ। ମାତ୍ର ବର୍ଷା କିମ୍ବା କୁହୁଡ଼ିରେ କଫି ଫସଲ ନଷ୍ଟ ହୋଇଯାଏ। ତାହେଲେ ବ୍ରାଜିଲ ଦେଶର ସାଓ ପାଓଲୋ ମାଳ ଅଞ୍ଚଳ ପୃଥିବୀର ବୃହତ୍ କଫି ଚାଷ ଅଞ୍ଚଳ। Peru, Kenya, Ivory Coast, Malagasy, Philippines ଓ କଲମ୍ବିଆ ଦେଶମାନଙ୍କରେ କଫି ଚାଷ କରାଯାଇଥାଏ। ପୃଥିବୀରେ ଉତ୍ପନ୍ନ ହେଉଥିବା କଫି ଫସଲର ମାତ୍ର 4% ଭାଗ ଭାରତରେ କରାଯାଏ। କିନ୍ତୁ ଭାରତର କଫି ଉତ୍କୃଷ୍ଟ ଅଟେ। ତେଣୁ ୟୁରୋପ ଓ ଅଷ୍ଟ୍ରେଲିଆ ମହାଦେଶରେ ଭାରତୀୟ କଫିର ଚାହିଦା ଅଧିକ ଅଛି। ଭାରତରେ କେଉଁଠି ଚାଷ କରାହେଉଛି କଫି ଚାଷ? ଦକ୍ଷିଣ ଭାରତର କର୍ଣ୍ଣାଟକ, ତାମିଲନାଡ଼ୁ ଓ କେରଳରେ କଫି ଚାଷ କରାଯାଏ। କୁର୍ଗ, ନୀଳଗିରି, ଆନାମାଲାଇ ଓ ମାଲାବାରର ପାର୍ବତ୍ୟ ଅଞ୍ଚଳରେ ବ୍ୟାପକ ଭାବେ କଫି ଚାଷ କରାଯାଇଥାଏ। ଆଚ୍ଛା, ଓଡ଼ିଶାରେ କେଉଁଠାରେ ହେଉଛି କଫି ଚାଷ ଜାଣିଛ? ହଉ, ଓଡ଼ିଶାର କୋରାପୁଟ ଓ ନବରଙ୍ଗପୁରରେ କଫି ଚାଷ କରାଯାଉଅଛି। ଆଚ୍ଛା, ଆଜି ତାହେଲେ ତୁମେମାନେ ପାନୀୟ ଫସଲ ବିଷୟରେ ବହୁତ କଥା ଜାଣିଲ। ବର୍ତ୍ତମାନ ବହି ବାହାର କରି ଏଇ ବିଷୟଟିକୁ ପଢ଼ି ନିଅ। ଆଉ ମୁଁ ଯାହା ସବୁ ତୁମକୁ କହିଲି ମନେ ରଖିବ। ଆଜି ପାଇଁ ମୁଁ ଏତିକିରେ ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ସହିତ ଦେଖାହେବ। Thank you.